ଧୀରେ ଧୀରେ ବସିବା ମାର୍ଜାରାସନା କରିବା ଶ୍ୱାସ ନେଇ ନେଇ ମୁଣ୍ଡ ଉପରକୁ ଶ୍ୱାସ ଛାଡ଼ି ମୁଣ୍ଡ ତଳକୁ କମର ଉପରକୁ ତିନ ଶ୍ୱାସ ନେବା ଶ୍ୱାସ ଛାଡ଼ିବା ଚାର ଶ୍ୱାସ ନେବା ଶ୍ୱାସ ଛାଡ଼ିବା ପାଞ୍ଚ ଶ୍ୱାସ ନେବା ଶ୍ୱାସ ଛାଡ଼ିବା ଛଅ ଶ୍ୱାସ ନେବା ଶ୍ୱାସ ଛାଡ଼ିବା ସାତ ଶ୍ୱାସ ନେବା ଶ୍ୱାସ ଛାଡ଼ିବା ଆଠ ଶ୍ୱାସ ନେବା ଶ୍ୱାସ ଛାଡ଼ିବା ନଅ ଶ୍ୱାସ ନେବା ଶ୍ୱାସ ଛାଡ଼ିବା ଦଶ ଶ୍ୱାସ ନେବା ଏବଂ ଏହି ସମୟରେ କିଛି ସମୟ ରହିବା ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା ରିଲାକ୍ସ ବିଶ୍ରାମ ନେବା ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।